ପୁରୀ ବେଲୁଛି, ମୁଁ ଗୁଡ଼ା କରୁଛି, ଆଉ ମୋ ବୋଉ ଚୁଲି ଜାଳୁଛି, ଆମେ ଭୋଜି କରୁଛୁ। हाय फ्रेंड्स, हाय फ्रेंड्स, बू बू पापली, हाय फ्रेंड्स, हमारे इटे पूरी अच्छी हम सांता क्लॉस को मुंडी के भी देख के नहीं लो ए हे पवन हो छे ଦେଖ କୋଡ଼େଇ ବସେଇ ହେଲା ଶୁଖିଲା ପତ୍ର ଶୁଖିଲା ପତ୍ର ଆମର ଏଇ ଛାତ ଭୋଜି ହେଉଛି ତେଲ ପକାଇଲାଣି ସାଙ୍ଗମାନେ ଦେଖନ୍ତୁ ପୁରୀ ଛଣା ହେବ ଏବେ ତାପରେ ଆମର ଆଳୁ ଭଜା ହେବ ଏଠି ଆମର ପୁରୀ ରଖା ହେଇଛି ଆଉ ଆମର ଏବେ ପୁରୀ ହେବ ଦେଖନ୍ତୁ ସାଙ୍ଗମାନେ ଏଠି ମୋ ଜେଜେମା ବସିଛନ୍ତି ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ ମୋ ଜେଜେମା କରୁଛନ୍ତି ମୋ ଜେଜେମାଙ୍କୁ ଦେଖନ୍ତୁ ମୋ ଜେଜେମା ବନଉଛନ୍ତି ଏଠି ପୁରୀ ହେଉଛି ଦେଖନ୍ତୁ ସାଙ୍ଗମାନେ ଆମର କେମିତି ଏଠି ଛାତରେ ଭୋଜି ହେଉଛି ଏଠି ମୋ ମାମା ବଇଛି ଫ୍ରେଣ୍ଡସ୍ ଦେଖନ୍ତୁ ଆମ ପିଲାମାନେ ବସିକି ପୁରୀ କରୁଛନ୍ତି ଭୋଜି କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ ଆମର ଏଠିକି ଟୋଟାଲ ହେଇ ସାରିଲାଣି ପୁରୀ ମାନେ ଏବେ ଆମର ପୁରୀ ହେଇସାରିଲାଣି ଏବେ ଆମର ଆଳୁ ଭଜା ହେବ ପିଆଜ ପକାଇ ସାରିଲାଣି ଜିରା ବି ପକାଇ ସାରିଲାଣି ଏବେ ଆମର ଆଳୁ ପଡ଼ିବ ଦେଖନ୍ତୁ ସାଙ୍ଗମାନେ ଆମେ ଏବେ ଆମର ଭଜା ବସାଇ ସାରିଲାଣି ଏବେ ଆମର ଘୋଡ଼ାଇ ଘୋଡ଼ାଇ ସାରୁ ଦୁଇ ମିନିଟ ପାଇଁ ଏବେ ଆମର ଆଳୁ ଭଜା ସରି ଆସିଲାଣି ତାପରେ ଆମେ ଆମେ ଖାଇବୁ ଯଦି ଆମର ଭିଡିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ ଶେୟାର ନିଶ୍ଚୟ କରିବେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ମାମା ଟିକେ ଛିଡ଼ି ଦେବ ଏ ତୁ